ଜମୁଛି ମୁଆ ବ୍ୟବସାୟ। ଭିନ୍ନ ଭିନ୍ନ ସ୍ୱାଦର ମୁଆ, ସାଧା ମୁଆ, କାଜୁ ମୁଆ, ଭଜା ମୁଆ, ଗୁଡ଼ ମୁଆ, ନିଜ ପସନ୍ଦର ମୁଆ କିଣି ନେଉଛନ୍ତି ଲୋକେ। ପ୍ରତିବର୍ଷ ଶୀତଦିନ ଆସିଲେ ଗଞ୍ଜାମ ଜିଲ୍ଲା ଆସିକା ସହରରେ ମୁଆ ବ୍ୟବସାୟର ଚାହିଦା ରହେ। ଆସିକାରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ମୁଆ ବ୍ୟବସାୟୀଙ୍କ ଫ୍ୟାକ୍ଟ୍ରି ରହିଛି। ମୁଆ ତିଆରି କରିବା ପାଇଁ ପାଖାପାଖି ବହୁ କାରିଗର ବିଭିନ୍ନ ମୁଆ ଫ୍ୟାକ୍ଟ୍ରିରେ କାମ କରିଥାନ୍ତି। ଏହା କେବଳ 2 ମାସ ବ୍ୟବସାୟ ହେଉଥିବାରୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଯାଏଁ ଏହାର ଚାହିଦା ଅଧିକ ରହିଥାଏ। ଏହି ମୁଆ କେବଳ ଆସିକା ସହର ନୁହେଁ, ଜିଲ୍ଲା ତଥା ରାଜ୍ୟ ବାହାରକୁ ବିକ୍ରି ପାଇଁ ଯାଇଥାଏ। ଇଏ ଗଞ୍ଜାମ ଜିଲ୍ଲା ନୁହଁ, ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଆର ପରିଚୟ ଅଛି। ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ଇଏ ପୁରା ମାସେ ଇଏ ଠାକୁରଙ୍କ ପାଖରେ ପୂଜା ଦିଅନ୍ତି ଲୋକ। ବିଶେଷ କରି ଗଞ୍ଜାମ ଜିଲ୍ଲାର ପରମ୍ପରା ଯେଉଁ ସଙ୍ଗାତ ବନ୍ଧୁ ବାନ୍ଧବ ସାଙ୍ଗସାଥି ଏମାନଙ୍କୁ ମଧ୍ୟ ମୁଆଁ ଦେଇକରି ଆପ୍ୟାୟତ କରାଯାଏ। ତେଣୁ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମୁଆଁର ଚାହିଦା, ଏବଂ ତାପରେ ମଧ୍ୟ ଆଉ ଗୋଟେ ମାସ ମଧ୍ୟ ଏହାର ଚାହିଦା ରହିଥାଏ। ଆରୁ ଯାଉଛି ମାଲ, ଏଠି ଲୋକ ସପ୍ଲାଏ କରାହେଉଛି, ହୋଲସେଲ୍ ରେଟ୍ ବି ଦିଆହେଉଛି। ମୁଆଁ, ଭଜା ମୁଆଁ, ଘିଅ ମୁଆଁ, ନଡ଼ିଆ, ବାଦାମ, ଚିନି ଏସବୁ ପଡ଼ିକି ହେଉଛି। ଏସବୁ ପାଗରେ ହେଉଛି, 15 କିଲିଆ 10 କିଲିଆ ପାଗ ହେଉଛି, କିନ୍ତୁ ଖାସ ପାଗ କରାହେଉଛି, ଭଲ କରାହେଉଛି। ମୁଆଁ ତିଆରି ପାଇଁ ଲିଆ, ଚିନି, ନଡ଼ିଆ ପାତି, କାଜୁ ଓ ଖିସମିସ୍ ଦରକାର ହୁଏ। ଚିନିକୁ ଏକ ପ୍ରକାର ପାଗ କରାଯାଏ, ସେହି ପାଗରେ ଲିଆ ମିଶାଇ ସୁନ୍ଦର ସୁନ୍ଦର ଡିଜାଇନ୍ର ମୁଆଁରେ ନଡ଼ିଆ ପାତି, କାଜୁ ଏବଂ ଖିସମିସ୍ ଲଗାଇ ବ୍ୟବସାୟୀ ଲୋକଙ୍କୁ ଆକର୍ଷିତ କରନ୍ତି, ଯାହାକି ମନ୍ଦିରରେ ପୂଜା ସାଙ୍ଗକୁ ସଙ୍ଗାତ ମୈତ୍ର ଓ ବନ୍ଧୁବାନ୍ଧବଙ୍କ ଘରକୁ ଗଲେ ଭାବର ଆଦାନ ପ୍ରଦାନ ହୋଇଥାଏ। ପାଗ କରୁଛୁ, ନଡ଼ିଆ ପାତି କାଟିକି ପକେଇ ପାଗ କାଢ଼ୁଛୁ, ପାଗ କାଢି ମଡ଼େଇ ଦେଉଛୁ, ତାପରେ ବାହାରକୁ ପଠେଇ ଦେଉଛୁ। ଚିନି, ଗୁଡ଼, ଭଜା ମୁଆଁ, ଭଜା ହିଁ ଚାଲିଛି ବେଶୀ। କେବଳ 2ରୁ 3 ମାସ ଏହି ମୁଆଁ ବ୍ୟବସାୟ ଚାଲେ, ଯେଉଁଥିରୁ ବେଶ 2 ପଇସା ଭଲ ରୋଜଗାର ହୋଇଥାଏ। ଗଞ୍ଜାମ ଜିଲ୍ଲା ଆସ୍କାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।